Hey guys, welcome back to my new video. ଆଜି ମୁଁ ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ନୁହେଁ, 10ଟା ବାଜୁଛି। ଏଟା ମୋ ପାଇଁ ବହୁତ ଜଲ୍ଦି, ନହେଲେ 12ଟା ବେଳେ ଉଠେ। ଆଜି ଉଠି ପଡ଼ିଛି ବହୁତ ଜଲ୍ଦି। ତ ଆଜି ହେଉଛି ରବିବାର। ରବିବାରରେ ତ ଜାଣ, ବହୁତ କାମ ରୁହେ ରବିବାର। क्या हुआ? ଏମିତି ବହୁତ କାମ। କପଡ଼ା ଫପଡ଼ା ସବୁ ଧୋଇ ଦେଇଛି, ପୁରା ଝାଳ ଫାଳ ହେଇଗଲେଣି। ସକାଳ ଉଠି ଖାଲି କାମ କରୁଛି। ରୁମ୍ ଟିକେ ବେଡ୍ ସଫା କରୁଥିଲି, ସଫା କଲି, ଏତେ ସାରା କଚରା ବାହାରିଲା। ବହୁତ ଦିନ ସଫା କରିନଥିଲି, ଏବେ ସଫା କଲି। ଏବେ ସଣ୍ଡେରେ ରେଷ୍ଟୁରାଣ୍ଟ ବନ୍ଦ ଅଛି, ଆପଣମାନେ ଜାଣିଥିବେ। ତ ସଣ୍ଡେରେ କିଛି ଆଜି ପ୍ରୋଗ୍ରାମ ନାହିଁ ଆମର। ଖାଲି ରୁମ୍ରେ ରହିବି, ଖାଇବାକୁ ଯିବି ଖରାବେଳେ, ଖରାବେଳେ ଆସି ଶୋଇଯିବି, ସନ୍ଧ୍ୟାବେଳେ ଉଠିକି ଯିବି, ଖାଇକି ଆସି ଆଉ ଥରେ ଶୋଇଯିବି। ବାସ୍, ସଣ୍ଡେ ଏମିତି କଟେଇବି ଆଜି। କାହିଁକି ନା ଏଠି ଡେଲି ବ୍ଲାକ୍ ଆଉଟ୍ ହେଉଛି ରାତିରେ। ତ ରାତିରେ ଲକଡାଉନ୍ ଭଳିଆ ପୁରା ବନ୍ଦ ରହୁଛି ସବୁ। 3ଟାଠୁ ବ୍ଲାକ୍ ଆଉଟ୍ ହେଇଯିବ ପୁରା। ଦେଖିବା କ'ଣ ହେଉଛି ଆଜି। ତ ରାତିକୁ ଟିକେ ମଲ୍କୁ ଯଦି ଖୋଲା ରହିବ ମଲ୍। ଶୋଇଥିଲି, ଏବେ ଉଠିଗଲି, କାହିଁକି ନା ମେଘ ଉଠେଇଛି। ତ କିଛି ଶୁଖେଇଥିଲି ମୁଁ, ତ ଯଦି ମେଘ ହବ ତ ଆଜି ଓଦା ହେଇଯିବ। ସେଥିପାଇଁ ଉଠିଲି ଏବେ। ଏଇଟା ଶୁଖେଇଥିଲି। ଏଇଟା କ'ଣଟା ଏଇଟା? ଏକଦମ ମସ୍ତ ହେଇଛି, ହାୱା ହଉଛି ଥଣ୍ଡା ଥଣ୍ଡା ଏକଦମ। ମେଘ ଆସିବ ଆଉ ଟିକେ ପରେ। ତ ଏମିତି କିଛି ରହୁଛି। ମୁଁ ତ ଏବେ ରେଷ୍ଟୁରାଣ୍ଟ ଉପରେ ଛିଡ଼ା ହେଇଛି, ମାନେ ଆମ ଷ୍ଟାଫ୍ ରୁମ୍ ଉପରେ ଯେଉଁ ଏଜବେଷ୍ଟର ଅଛି, ତା ଉପରେ ଛିଡ଼ା ହେଇଛି ଆସି। ମସ୍ତ ଭ୍ୟୁ ଏକଦମ। ପାଖରେ ହାଇୱେ ସାଇଡ଼ରେ କିଛି ନାହିଁ, ଏ ସାଇଡ଼ ଘର ଫର ସାଇଡ଼ ଜୋର ହାୱା ହଉଛି, ଥଣ୍ଡା ଥଣ୍ଡା ଏକଦମ ମସ୍ତ ଏକଦମ। ଏମିତି ଗାଁରେ ଯେମିତି ମେଘ ଆସିବା ଆଗରୁ ଯେମିତି ହାୱା ହୁଏ ନା ଥଣ୍ଡା ଥଣ୍ଡା, ସେମିତି ହାୱା ହଉଛି ପୁରା। ତ ଏମିତି ଏଠି ମୁଁ ରୁହେ ଗାନ୍ଧୀଧାମରେ। ଗାନ୍ଧୀଧାମରେ ତ ଦିନରେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଏବେ ତ ଜାଣିଛନ୍ତି, ଇଣ୍ଡିଆ ପାକିସ୍ତାନ ଚାଲିଛି ଏମିତି ଜୋରଦାର ଫାଇଟ୍। ତ ଏଠୁ ବର୍ଡ଼ର ବହୁତ ପାଖରେ ଅଛି। ତ ଏଠି ରାତି ହେଲେ ବ୍ଲାକ୍ ଆଉଟ୍ ହେଇଯାଉଛି ଡେଲି, ମାନେ କରେଣ୍ଟ ୱାରେଣ୍ଟ କାଟି ଦେଉଛି ପୁରା। ଯେମିତି କରୋନାରେ ଯେମିତି ଲକଡାଉନ୍ ରହୁଥାଏ ନା, ସେମିତି। ପ୍ରୋବ୍ଲେମ୍ ବି ବହୁତ ହେଉଛି, କାହିଁକିନା ଏମିତି ଗରମର ସମୟ ଚାଲିଛି, ତ ରାତିରେ ବି ବହୁତ ଗରମ ହୁଏ। ରାତିରେ ପୁରା ଝାଳ ଟାଳ ପଡ଼ିଯାଏ ରାତିରେ। ବସିଥିଲି ଉପରେ, ଆଉ ୟାକୁ ଦେଖ, ହନୁ ଭଳିଆ ଆସି ବସିଛି। क्या कर रहे हो उधर? ଇଏ ହଉଛି କୁଶ। ୟା ନାମ ହଉଛି କୁଶ। ନାମ କୁଶ, କିନ୍ତୁ କାମ କୁଶ ଭଳିଆ ନୁହେଁ, ହାରାମି ଭଳିଆ କାମ କରେ। ଏମିତି ଅଛି ଆଗରେ ହାଇୱେ, ଏମିତି ପୁରା ରାଜା ଭଳିଆ ଠିଆ ହେଇଯିବେ। ए, क्या समझ रहे तू? इधर का मतलब सम्राट है क्या इधर का? हाँ, ଯେମିତି ଭାବୁଛି ଏରିଆ ଗୁଣ୍ଡା ଟାଇପ୍ ଆସି ଛିଡ଼ା ହେଇଯିବ ଉପରେ। ଆମେ ଏମିତି ଫ୍ରି ଟାଇମ୍ରେ ଏମିତି କରୁ, ଯେମିତି ଗରମ ଟିକେ ବେଶୀ ଲାଗେ ରୁମ୍ରେ, ଆସି ଉପରେ କରୁ, ପୁରା ଉପରେ ଏଜବେଷ୍ଟର ଏ ଟାଇପ୍ରେ ଉପରେ କରୁ। ତଳେ ସେମାନେ ଶୋଇଛନ୍ତି, ଗପୁଛନ୍ତି ସେମାନେ, କହୁଛନ୍ତି। ବହୁତ ସାଉଣ୍ଡ ଆସୁଛି ଉପରକୁ। ए, उसको गिराना मत, ओए, नीचे रख उसको। ସାଇଡ୍ରେ ପୁରା ଅନ୍ଧାର ହେଇଗଲାଣି ଏମିତି। ତ ଏବେ ଟାଇମ୍ ହେଉଛି 4:30, 5ଟା ଟାଇମ୍ ହେଉଛି ସାୟଦ। ଏ ଟାଇମ୍ରେ ପୁରା ଖରା ରହିବା କଥା। ଏବେ ତ ମେଘ ଟାଇପ୍ରେ ଉଠେଇଛି ଟିକେ, କିନ୍ତୁ ମେଘ ଉଠାଏ, ଡେଲି ମେଘ ଉଠାଏ, ମେଘ ହୁଏ ନାହିଁ ଏ ସାଇଡ଼୍ରେ। କେଜାଣି କେମିତିଆ ଜାଗା ଏଟା, ମେଘ ତ ହୁଏ ନାହିଁ ଏପଟେ ଏକଦମ। ତ ଏ ରେଷ୍ଟୁରାଣ୍ଟରେ ଯେଉଁ ମୁଁ କାମ କରୁଥାଏ, ଏ ରେଷ୍ଟୁରାଣ୍ଟଟା ମାନେ ଯେତେ ଦିନ ଯେଉଁ ଫୁଲଗାଁରେ ଯେତେ ଏଟାକ୍ ଯେଦିନ ହେଇନଥିଲା, ତ ସେତେ ଦିନଟା ବନ୍ଦ ପଡ଼ିଛି। କେଜାଣି କାହିଁ ବନ୍ଦ ପଡ଼ିଛି। ତ ସଣ୍ଡେ, ଆଜି ସଣ୍ଡେ ଥିଲା, ସଣ୍ଡେ ବହୁତ କ୍ରାଉଡ଼ ବି ହେଇନଥିଲା। ସଣ୍ଡେରେ ପୁରା ଖାଲି ବନ୍ଦ ପଡ଼ିଛି ରେଷ୍ଟୁରାଣ୍ଟ। ଆମର ତ ଡ୍ୟୁଟି ଲୋକେସନ ହଉଛି ଡେଲି ଲୋକେଟ ହଉଛି ଡ୍ୟୁଟି ଡେଲି। ଡ୍ୟୁଟି ତ କରୁଛୁ ବାକି ଏଇ 15 ତାରିଖ ଏଠି ମତେ ସାଲେରି ଯଦି ମିଳିବ ତାହେଲେ ମୁଁ ପଳେଇବି ଏଠୁ। ଅଲଗା ଜାଗା କାହିଁକି ନା ଖାଲି ଖାଲି ବସିକି ଏତେ ଲସ୍ କରିବା କିଛି ଫାଇଦା ନାହିଁ। ଏଜେ ମୁଁ ଏଠି କୁକରେ କାମ କରେ ତ ଏମିତି ବସିଛି 15 ଦିନ ତ ଏମିତି 15 ଦିନ ପଇସା ଦବ ହିଁ ନାହିଁ କାହିଁକିନା ଖାଲି ଖାଲି ବସିକି ଅଛି ତ ଆଗ ମାସରେ ଯେତିକ କାମ କରିଥିଲି ସେତିକ ତ ପଇସା ଦରକାର ନା, ତ ସେଥିପାଇଁ ଅଟକିକି ଅଛି ଏଠି। ମୋର ଉପରେ ଆସି ବସିଥିଲୁ, ଉପରେ ଯୋଉ ଏଜବେଷ୍ଟର ଟାଇପର ଅଛି ନା, ତ ତଳକୁ ବହୁତ ସାଉଣ୍ଡ ହଉଛି, ଠିକ ଅଛି। ତ ସେମାନେ ତଳେ ଶୋଇଛନ୍ତି, ସେମାନଙ୍କୁ ବହୁତ ସାଉଣ୍ଡ ଆସୁଛି, ତ ମୁଁ ଆସିକି ବକୁଛି, ଯିଏ କହୁଛି ତଳକୁ ଆସ ଜଲ୍ଦି। क्या कर रहे हैं मामू? किससे बात कर रहे हैं? Friend friend girlfriend friend. ए जिंदगी हम नहीं छोड़ेंगे। କିଛି ଏମିତିକା ଏବେ ପୁରା ମେଘ ଉଠେଇଛି, ପୁରା କଳା କରି ପକେଇଛି। ଏ ସାଇଡରେ ତ ପୁରା କଳା ଅଛି, ଏ ସାଇଡରେ ଧଳା ଅଛି। ଆଉ ତଳେ ଏଠି ଗୋଟେ ଧଳା ଛୁଆ ବସିଛି, ଆଉ ଗୋଟେ ସେଠି ଛିଡା ହେଇଛି, ଆଉ ଗୋଟେ ଏଠି ହଲଉଛି ହଲୁଛି ହଲଉଛି ନା ହଲୁଛି। ଏବେ ପୁରା ମସ୍ତ ହାବା ହଉଛି, ଥଣ୍ଡା ଥଣ୍ଡା। ସେତେବେଳେ ଯେତିକ ଥଣ୍ଡା ହବା ହଉଥିଲା, ଏବେ ତ ପୁରା ଏସି ଟାଇପର ହାବା ହଉଛି। ଏଇ ସାଇଡ୍ ପୁରା ଖତରନାକ କରିଛି ସିଏ। ଏମିତିକା ଏବେ ପୁରା ମେଘ ଉଠେଇଛି, ଏମିତି ଲାଗୁଛି ଯେମିତି ଗାଁରେ ଅଛି। ଗାଁରେ ବି ଏମିତି ହୁଏ ମେଘ ପାଗ ଟାଇମରେ, ଏମିତି ଲାଗୁଛି ଏଠି ପୁରା ଯେମିତି ଗାଁରେ ଅଛି। ମସ୍ତ ଭିଉ ଏକଦମ ହେଇଛି। ଏ ସାଇଡରେ ପୁରା ଧଳା ଅଛି, ସେଟା କଳା ହେଇଯାଇଛି ପୁରା। ଇଏ ହଉଛି ଚଷମିଶ ଆଦର, ୟା ନାମ ହଉଛି ଆଦର। ଖାଲି ନାମ ଆଦର ନୁହେଁ ତ ଆଦର ଭଳିଆ କିଛି ଜିନିଷ ନାହିଁ ୟା ଭିତରେ। ଆର मिलेगा, बाद में गाली देगा। ଏ ପୁରା ଧୂଳି ଉଡଉଛି ସାଇଡ ରେ, ହାବା ହଉଛି ବହୁତ ଜୋର ସେ। क्या बोलो? ए, उधर ऊपर क्या कर रहा है? नीचे आ। କିଚେନ ଭିତରକୁ, କାହିଁକି ନା ଏମଡି ଆସିଛି, ଏମଡି ପାଇଁ ଚା ତିଆରି ହଉଛି। ଏମିତି ତ କିଚେନ ବନ୍ଦ ଅଛି, ଏମଡି ଆସିଛି, ମିଟିଂ ଚାଲିଛି, ତ ସେମାନଙ୍କ ପାଇଁ ଚା ତିଆରି ହଉଛି। ଏଠି ଯେମିତି କିଛି ଚା ତିଆରି ହଉଛି, ଅମିତ ଦା ଆମର ବନଉଛନ୍ତି ଚା, ଆଉ ସେମାନେ ସେଠି ଘୁରୁଛନ୍ତି। ମୁଁ ବି ଘୁରିବା ପାଇଁ ଆସିଛି ଖାଲି ଆଉ ଦେଖିବା ପାଇଁ। ଏମଡି ବହୁତ ଦିନ ପରେ ଦେଖାଗଲା ତ ଏମଡି ସେଥିପାଇଁ। ବହୁତ ଦିନ ପରେ ମୋ ହତିଆର ମୋ ହାତରେ। କ୍ୟା ଦେଇଦେଲେ? ତ ବନେଇକି ଦେଇଦେଲୁ। ଅମିତ ଦା ଏଠି ଆସିକି ଛିଡା ହେଇଛନ୍ତି, ଭାବୁଛନ୍ତି କଫି ଯଦି ଭଲ ନ ଲାଗିବ ତ କ'ଣ ହବ ତାଙ୍କର। ମୁଁ ତ ଏକଦମ ବିନ୍ଦାସ କରୁଛି, ମୁଁ ଖାଲି ଦେଖିବା ପାଇଁ ଆସିଲି ଏମଡି ଆସିଛି ବୋଲି। ବହୁତ ଦିନ ପରେ ତା ମୁହଁ ଦର୍ଶନ ହେଲା ଏମଡି ର। ଆଉ ଇଏ ବି ଘୁରୁଛି ଏଠି, ଗୋଟେ ଓରିଓ ବିସ୍କୁଟ ଖାଇକି ଏଠି ଘୁରୁଛି। ମାଗଣାର ଓରିଓ ବିସ୍କୁଟ ଖାଉଛି, ଯୋଉ ଗେଷ୍ଟ ପାଇଁ ଆସିକି ରୁହେ ନା, ସେୟା ଖାଉଛି। କଫି ପିଉଛୁ, କଫି ବଞ୍ଚିଥିଲା ଟିକେ, କଫି ପିଉଛୁ। ଆଉ ଇଏ ବି ପିଉଛି ଖୁସ୍, ଖୁସ୍ ବି କଫି ପିଉଛି। ୟାକୁ ଖାଲି ଫ୍ରିରେ ମିଳିଲେ ଖାଲି ସବୁ ଖାଇଦବ, ନାଇଁ ତ ମାଗେନି କିଛି, ଖାଲି ଫ୍ରିରେ ମିଳିଲେ ସବୁ ଖାଇଦବ। ମେଘୁଆ ମେଘୁଆ ପାଗରେ କଫି, ଚା ହେଇଥିଲେ ଭଲ ଲାଗିଥିଲା, ଏବେ କଫିରେ ଏତେ ମଜା ଆସୁନି। କଫି ବି ଷ୍ଟ୍ରଙ୍ଗ ଅଛି, ମତେ ଲାଗୁଛି ରାତିରେ ନିଦ ଉଡ଼ିଯିବ ଆଜି। ଓରିଓ ବିସ୍କୁଟ ଆଣିକି ଦେଇଥିଲି, ଇଏ ତାର କେଇଠୁ ଗୋଟେ ପାଇକି ଖାଉଛି ରୋଡରେ। ଯଦି ଧରା ପଡ଼ିବ ଫାଇନ୍ କାଟିବ 2-3 ହଜାର। ଧରା ପଡ଼ିଲେ ପଡ଼ିଲେ ମୁଁ ବି ଗୋଟେ ଖାଇଦିଏ। ମାନେ ଏମିତି ତ ବନ୍ଦ ପଡ଼ିଛି, ଯାହା ବି ଷ୍ଟୋରରେ ଫୋରରେ ସାମାନ ଅଛି ନା, ଆମେ ଅଧେ ଖାଇକି ସାରି ଦେଇ ସାରିଲୁନି। ଇଏ ତ ପୁରା ଚୋରୁଛି ସବୁବେଳେ, ଯାହା ମିଳୁଛି ଖାଉଛି, ଯାହା ମିଳୁଛି ଖାଉଛି।